ଇରେ ପଳେଇଲେ ଇରେ ସିଧିର ବାପା ନା ପଳେଇଲେ। তুই ସାଇକେଲରେ ବସିବୁ, ସାଇକେଲ ବସିକି ଯିବୁ। ହଁ ହଁ ଏ ସବୁ ଆଜି ଝାଡୁ ମାରିଦବ ଆଉ। ଆମ ବାରଣ୍ଡା ବି ଓଳେଇ ଦବୁ। ପାହାଚ ଆମ ପାହାଚ ଓଳେଇ ଦବୁ ସବୁ। ରୋଜ ଆଜି ସବୁ ବୋଧେ ଘର ପାହାଚ ପାହାଚ ଓଳେଇ ପକେଇବ ଆଉ। ପାହାଚରେ ଏଟା କେତେ ଧୂଳି ହେଇଛି ସବୁ ଓଳେଇ ଦବ। ଏ ସେଠି ସେ ଫିତା ଫିତା ସବୁ ଓଳେଇ ଦବୁ। ମାମା କଣ ଆଣିଲାଣି।